କୌଣସି ନଗରରେ ଯୀଶୁଙ୍କ ପାଖକୁ ଜଣେ ଲୋକ ଆସିଲା। ସେ ସର୍ବାଙ୍ଗ କୁଷ୍ଠି ଥିଲା। ସେ ଯୀଶୁଙ୍କୁ ଦେଖି ମୁହଁ ମାରିପଡ଼ି ନିବେଦନ କରି କହିଲା, ପ୍ରଭୁ, ଯଦି ଆପଣ ଚାହାନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ଯୀଶୁ ହାତ ବଢ଼େଇ ତାହାକୁ ଛୁଇଁଲେ ଓ କହିଲେ, ମୁଁ ଇଚ୍ଛା କରୁଛି, ତୁମେ ଶୁଚି ହୁଅ। ସଙ୍ଗେ ସଙ୍ଗେ ତାର କୁଷ୍ଠରୋଗ ଦୂର ହୋଇଗଲା। ଯୀଶୁ ତାହାକୁ କହିଲେ, କାହାକୁ କୁହ ନାହିଁ, ଆଉ କହିଲେ, ଯାଇ ଯାଜକଙ୍କୁ ନିଜକୁ ଦେଖାଅ, ପୁଣି ନିଜର ଶୁଚି ନିମନ୍ତେ ମୂଷାଙ୍କ ଆଦେଶ ଅନୁଯାୟୀ ନୈବେଦ୍ୟ ଉତ୍ସର୍ଗ କର, ଯେପରି ସେମାନଙ୍କ ନିକଟରେ ସାକ୍ଷ୍ୟ ଦେଇପାର। ଯୀଶୁଙ୍କର ଖ୍ୟାତି ବଢ଼ୁଥିଲା, ଆଉ ବହୁ ସଂଖ୍ୟକ ଲୋକ ଶୁଣିବାକୁ ଓ ଆପଣା ରୋଗରୁ ସୁସ୍ଥ ହେବା ପାଇଁ ଏକତ୍ର ହେବାକୁ ଲାଗିଲେ। କିନ୍ତୁ ଯୀଶୁ ନିର୍ଜନ ସ୍ଥାନକୁ ଯାଇ ପ୍ରାର୍ଥନା କରିବାକୁ ଲାଗିଲେ।